ମାନେ ଗୋଟେ ଦିନ ଏ ସ୍ତ୍ରୀ ଲୋକ ହବ ଗୋଟେ କଥା କହିଲ ଏମାନଙ୍କର ଖାଇବା ପିଇବା ଶୋଇବା ଛଡା ଆଉ ଘରେ କିଛି କାମ ଅଛି କାମ ଅଛି କି ଏମାନେ ଖାଇ ପିଇକି ଗୋଟେ ଗୋଟେ ଆକାଶେ ଗଛ ହେଲେଣି ଏମାନେ କିଛି କଟା କି ପଟା ହେବେ ଆଜ୍ଞା ମୁଁ ଗୋଟେ ଦିନ ପାଇଁ ସ୍ତ୍ରୀ ଲୋକ ହେଇକି ଦେଖେଇବି ଆଉ ତାହେଲେ କଥା ରହିଲା ଗୋଟେ ଦିନ ରାଜୁଆ ସ୍ତ୍ରୀ ଲୋକ ହେଇକିରି ସବୁ କାମ ସମ୍ଭାଳିବ ଆଉ କିଛି ନହେଲା ଚାଲ କାଲି ଏଇ ସମୟରେ ଦେଖାବ ଏଇଠି ଚଞ୍ଚଳା ଲୁଙ୍ଗି ଗାମୁଛା ଦେଲୁ ହେଇ ନିଅ ବେ ମାଇକିନା ସାଇଆ ଟେବଲ ମତେ କଣ ଦେଇଛୁ ଲୁଙ୍ଗି ଗାମୁଛା ଦେବେ ଭୁଲି ଗଲ କି ଆଜି ପରେ ତମେ ଗୋଟେ ଦିନ ସ୍ତ୍ରୀ ହେଇକି ଘରର ସବୁ କାମ କରି ଦେଖେଇବ ତା ବୋଲି କଣ ସେଇଆକୁ ପିନ୍ଧିବି ନା କଣ ଆଉ କୋଉଟା ପିନ୍ଧିବ ମୁଁ ତ ତମ ଘରେ ଡ୍ରେସ୍ ପିନ୍ଧେନି ହଉ ଦେ ବାପା ମୋ ଚା କେମିତି ଲାଗୁଛି ଚାହା ଚାହା ଯେତିକି ଚିନି ପକାଇଛୁ ଦଶ ଲୋକ ଗାଣ୍ଡି ପଟେ ବାହାରି ଜାଗାରେ ପାଟି ପଟେ ବାହାରିବେ କଣ ହେଲା କାମ ସବୁ ଠିକ ଠାକ ହଉଛି ତ ଏଥିରେ କଣ ଅଛି ପାଣି କାଢିବାର କଷ୍ଟ କାମ ଦେଖାଉଛି ଇଏ କଣ କାମ ଏଗୁଡା କାମ କରୁଛି ଦେଖ କେମିତି ଜଲ୍ଦି ଜଲ୍ଦି ଅଛି କଣ କଲୁ ରେ ପୁଅ ନିଜ ଗୋଡରେ ନିଜେ କୁରାଢ଼ି ମାରିଦେଲୁ ଆଲୋ ବୋଉ ତୁ ସିନା ମୋ ଆଶାର ଆଲୋକରେ 2 ଲିଟର କିରୋସିନ ଡାଳନ୍ତୁ ତୁ ତ ପୁରା ଗ୍ରାମାସିନ ମୁହଁକୁ ଛାଟୁଛୁ ତତେ କଣ କହିବି ଆଉ ତୁ ମୋଟିଭେଟ କରେ ଡିମୋଟିଭେଟ କଲା ବସିକି ହଉ ହଉ ସୁରଜା କହିଲା ଭଳିଆ ମାଡି ଚାଲ ବୋଉ ଆଜି କଣ ତମ ଲୁଗା ମଇଳା ହେଇନି ନା ହେଇନି ଏମିତିରେ ବି ମୋ ପୁଅ ସବୁ କାମ କରୁଛି ମୋ ମନ ଜମା ସମ୍ଭାଳି ହଉନି ହେଇନି ନା ହେଇନି ଯଦି କରିଦବା ସଫା କରିଦବ ଆଉ
लुगा सफा गोटे काम लुगा सफा गोटे काम काम कर बाहर कला लुगा सफा गोटे काम हाँ लुगा सफा गोटे काम लुगा सफा लुगा सफा गोटे काम लुगा सफा गोटे काम लुगा सफा गोटे काम लुगा सफा गोटे काम